ଆରେ ଲିଟିଲ୍ ବୟ ଚିଣ୍ଟୁ, କ'ଣ ଖାଇକି ଆସିଛୁ? ସାର୍, ମୁଁ ଆଜି ପଖାଳ ଭାତ ସହିତ ଶୁଖୁଆ ଭଜା, ଶାଗ, ପିଆଜ। ସାବାସ ଚିଣ୍ଟୁ, ସାବାସ। ଆମ ସଂସ୍କୃତିକୁ ବଜାୟ ରଖୁଛୁ। ପଖାଳ ସମସ୍ତେ ଖାଇବା କଥା। ମତେ ଆଜି ଲାଗୁଛି ଚିଣ୍ଟୁ, ତମେ ସବୁ ପ୍ରଶ୍ନର ଉତ୍ତର ଦେଇଦେବ, କାରଣ ଆଜି ପଖାଳ ଖାଇକି ଆସିଛୁ, ମନ ଭଲ ରହିଛି ଆଉ ଫଟାଫଟ ଉତ୍ତର ବି ଦେଇଦେବୁ। ନିହାତି ସାର୍, ମୋ ମନ ଆଜି ଭଲ ଲାଗୁଛି। ଓକେ ଚିଣ୍ଟୁ, ଆଜି ତାହେଲେ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର। Okay sir, I am ready. ଆଚ୍ଛା ଚିଣ୍ଟୁ, କହିଲୁ, ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥର ନାଁ କ'ଣ? ଗୀତା। Right answer. ମୁସଲମାନ ମାନଙ୍କର ଧର୍ମଗ୍ରନ୍ଥର ନାଁ କ'ଣ କହିଲୁ? କୋରାନ। Right answer. ଆଚ୍ଛା କହିଲୁ, ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥର ନାଁ? ବାଇବେଲ। Right answer. ଆଚ୍ଛା କହିଲୁ, ଶିଖ ମାନଙ୍କର ଧର୍ମଗ୍ରନ୍ଥର ନାଁ କ'ଣ? ଗ୍ରନ୍ଥ ସାହେବ। ଠିକ ଉତ୍ତର। ଆଚ୍ଛା କହିଲୁ, ବୌଦ୍ଧ ମାନଙ୍କର ଧର୍ମଗ୍ରନ୍ଥର ନାଁ? ତ୍ରିପିଟକ। ବାহ, ଚମତ୍କାର। ଆଚ୍ଛା ଚିଣ୍ଟୁ, ଆମ ଜାତୀୟ ପତାକାର ନାମ କ'ଣ? ତ୍ରିରଙ୍ଗା ପତାକା। Right answer. ଆଚ୍ଛା, ଆମ ଜାତୀୟ ପତାକାକୁ କାହିଁକି ତ୍ରିରଙ୍ଗା ଜାତୀୟ ପତାକା କୁହାଯାଏ? ତିନୋଟି ରଙ୍ଗ ଥିବାରୁ ଏହାକୁ ତ୍ରିରଙ୍ଗା ପତାକା କୁହାଯାଏ। ବାহ, ଚମତ୍କାର ଉତ୍ତର।